ବରଗଡ଼ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ବର୍ତ୍ତମାନ ଏକ ନୂତନ ସଂକଟ ରୂପେ ଦେଖାଦେଇଛି ପଙ୍ଗପାଳ, ଏବଂ ଏମାନେ ଯେହେତୁ ବରଗଡ଼ ଜିଲ୍ଲା ଏବଂ ଛତିଶଗଡ଼ର ସୀମାକୁ ଲାଗିକି ରହିଛି, ବର୍ତ୍ତମାନ ପଙ୍ଗପାଳ ଛତିଶଗଡ଼ ସୀମାକୁ ପହଞ୍ଚି ସାରିଲେଣି। ତେବେ ଏ ଦୃଷ୍ଟିରୁ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତେବେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ଆମେ ଅଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀଙ୍କ ସହ। ତ ଶ୍ରୀଯୁକ୍ତ ଗାନ୍ଧୀ ମହାଶୟ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ବର୍ତ୍ତମାନ ପଙ୍ଗପାଳ ଏକ ନୂଆ ସଂକଟ ରୂପେ ଦେଖାଦେଇଛି, ଏବଂ ଏଥିପାଇଁ କିପରି ଭାବରେ ପ୍ରସ୍ତୁତ ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ଏ ସମ୍ପର୍କରେ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଏହା ଉପରେ ଆମର କୃଷି ନିର୍ଦ୍ଦେଶକ ଗତକାଲି ଏକ ଭିଡ଼ିଓ କନଫରେନ୍ସ ଜରିଆରେ ଆମମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଥିଲେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଅର ବତେଇଥିଲେ। ତାପରେ ଆମେ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରି ଲିଫ୍ଲେଟ୍ ଆମେ ଚାଷୀମାନଙ୍କୁ ବଣ୍ଟନ କରିଛୁ, ସଚେତନ କରିବା ପାଇଁ ଲିଫ୍ଲେଟ୍ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଏସବୁ ଏଗ୍ରୋ ଆଡ଼ଭାଇଜରି ଯେଉଁଟା କୋଇଟି ଦ୍ୱାରା ଇସ୍ୟୁ ହୋଇଛି, ସେ ଏଗ୍ରୋ ଆଡ଼ଭାଇଜରି ପ୍ରତ୍ୟେକ ପଞ୍ଚାୟତରେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଛଡ଼ା ହୋଇଛି। ପ୍ରାୟ 200 ଚାଷୀକୁ ନେଇ ଗୋଟେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରାହୋଇଛି ପ୍ରତ୍ୟେକ ଜିପିରେ। ଆଉ ତା ଛଡ଼ା ଆମେ ମନିଟରିଂ ଟିମ୍ ମଧ୍ୟ ଗୋଟେ ଗଠନ କରାହୋଇଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ ଟିମ୍, ଯେଉଁଥିରେ କି ଆମର ଆପଣଙ୍କର ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ମ୍ୟାନେଜର୍, ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର୍, ସଲ୍ କନ୍ଜର୍ଭେସନ୍, ଆପଣଙ୍କର ଆମର କେବିକେ ସାଇଣ୍ଟିଷ୍ଟ ଏସବୁ ଅଛନ୍ତି। ତା ଛଡ଼ା ଆଉ ଗୋଟେ ଆମର ପେଷ୍ଟ ସର୍ଭେଲାନ୍ସ ଟିମ୍ ମଧ୍ୟ କରାଯାଇଛି, ଯେଉଁ ସର୍ଭେଲାନ୍ସ ଟିମ୍ରେ ଆମର ଶସ୍ୟ ସଂରକ୍ଷଣ ଅଧିକାରୀମାନେ ଅଛନ୍ତି ତଥା ବ୍ଲକ୍ ଏଗ୍ରିକଲଚର୍ ଅଧିକାରୀ ଅଛନ୍ତି। ତ ସେମାନେ ବିଶେଷ କରି ବର୍ଡ଼ର ଏରିଆରେ ଥିବା ଆମର ଅମ୍ବାବନାଶ ହେଲା, ଝାରବନ୍ଦ, ପାଇକମାଲ ଏସବୁ ବ୍ଲକ୍ଗୁଡ଼ାକ ରୀତିମତ ଭାବରେ ସର୍ଭେ କରିବେ, କରିକି ସେମାନେ ନଜର ରଖିବେ ପ୍ରକୃତରେ ଆମର କିଛି ଆକ୍ରମଣ ହେଉଛି କି ନାହିଁ ନଜର ରଖିବେ। ତା ସହିତ ଲୋକମାନଙ୍କୁ ମଧ୍ୟ ସଚେତନ କରିବେ ଯେ ତା ପାଇଁ କେମିତି ପ୍ରସ୍ତୁତ ରହିବେ। ଉଦାହରଣ ସ୍ୱରୂପ ଆପଣଙ୍କର ଯଦି ସେ ପଙ୍ଗପାଳ ଆସେ, ତାହେଲେ ନିମ୍ବ ତେଲ ଜାତୀୟ ଔଷଧ 300 PPM ନିମ୍ବ ଆଧାରିତ କୀଟନାଶକକୁ ଏକର ପ୍ରତି ଏକ ଲିଟର 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବେ। ତାପରେ ଆପଣଙ୍କର ପଙ୍ଗପାଳ ଦଳ ଯଦି କିଆରିରେ ପହଞ୍ଚିଲେ, ତାହେଲେ ଟିଣ ବାଡ଼େଇକି ତାକୁ ମଧ୍ୟ ଘୋଡ଼ା ଯାଇପାରିବ, କଣ୍ଟାଯୁକ୍ତ ଡାଳ ପିଟି ଘୋଡ଼ା ଯାଇପାରିବ। ତାପରେ ସନ୍ଧ୍ୟାବେଳେ ପଙ୍ଗପାଳ ବସିବା ବଡ଼ ବଡ଼ ଗଛରେ ତଳେ ପଲିଥିନ୍ ବିଛାଇ ତା'ର ଡାଳଗୁଡ଼ିକ ହଲାଇ ଦେଲେ ସେଗୁଡ଼ାକ ତଳେ ପଡ଼ିବ, ତାପରେ ତାକୁ ସଂଗ୍ରହ କରି କିରୋସିନି ପାଣିରେ ବୁଡ଼ାଇ ଦେଲେ ମଧ୍ୟ ସେ ମରିଯିବ। ଏଇଭଳିଆ ବିଭିନ୍ନ ପ୍ରକାର ଏଗ୍ରୋ ଆଡ଼ଭାଇଜରି ଯେଉଁଟାକ ଓୟୁଟି ଦ୍ୱାରା ଇସ୍ୟୁ ହୋଇଛି, ତାକୁ ଆମେ ପ୍ରଥମେ ସଚେତନ କରୁଛୁ ଚାଷୀଭାଇମାନଙ୍କୁ। ଆଉ ମୁଁ ଭାବୁଛି ଏହା ବ୍ୟତୀତ ଦରକାର ପଡ଼ିଲେ ଆମର ଫାୟାର ବ୍ରିଗେଡ୍ ଦ୍ୱାରା ମଧ୍ୟ ମାସ୍ ସ୍ପ୍ରେଇଂ କରାଯିବ, ତା ପାଇଁ ଡିଷ୍ଟ୍ରିକ୍ଟ ଫାୟାର ଅଫିସର ମଧ୍ୟ ପ୍ରସ୍ତୁତ ଅଛନ୍ତି, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ତା ପାଇଁ ମଧ୍ୟ ଅଛି। ତେଣୁ ଦରକାର ପଡ଼ିଲେ ଫାୟାର ବ୍ରିଗେଡ୍ ଦ୍ୱାରା ମାସ୍ ସ୍ପ୍ରେଇଂ କରାଯିବ, ମାନେ ଲାର୍ଜ ଏରିଆରେ ଯେମିତି ସ୍ପ୍ରେ କରିବା ପାଇଁ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ତେବେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଧାନ ଅମଳ ସରିଯାଇଛି, ଏବଂ ବହୁତ ଏବେ ବି 30% ଧାନ ବିଲରେ ଅଛି। ତେବେ ଏଇ ପଙ୍ଗପାଳ କେବଳ ଧାନ ଚାଷ ପ୍ରତି ବିପଦ ସୃଷ୍ଟି କରୁଛନ୍ତି ନା ଅନ୍ୟ ପନିପରିବା ଚାଷ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି? ପଙ୍ଗପାଳ ତାଙ୍କର ଗୋଟିଏ ଗୁଣ ହେଲା ସେମାନେ କେବଳ ସବୁଜ ଜିନିଷ ଖାଇବେ ଏବଂ ନରମ ଜିନିଷ ଖାଇବେ। ତ ଧାନ ବର୍ତ୍ତମାନ ପାକଳ ଅବସ୍ଥାରେ, ତେଣୁ ଧାନ ସବୁଜ ନାହିଁ, ତେଣୁ ଧାନକୁ ସେ କେବେ ବର୍ତ୍ତମାନ ଖାଇପାରିବେ ନାହିଁ। ସେମାନେ ସବୁଜ ଭିତରେ କେବଳ ପନିପରିବା, ମକା, ଯେଉଁ ନୂଆ ଲାଗିଛି ଆଖୁ, ଏଇସବୁ ଦ୍ୱିତୀୟ ଫସଲ ଗୁଡ଼ାକ ଖାଇବେ, ଯେଉଁଟାକି ଆମର ବେଶୀ ଏରିଆ ବର୍ତ୍ତମାନ ନାହିଁ, ପାଖାପାଖି 7000 ହେକ୍ଟର ଭିତରେ ଆମର ଅଛି। ଆଉ ସେଥିରୁ 3000 ହେକ୍ଟର ଧାନ ଗଲେ ଆଉ ପାଖାପାଖି 4000 ହେକ୍ଟର ଭିତରେ ଅଛି। ତ ତେଣୁ ବିଶେଷ କିଛି ଏରିଆ ନାହିଁ ସେମାନଙ୍କର କ୍ଷତି କରିବା ପାଇଁ, ତଥାପି ଆମେ ପ୍ରସ୍ତୁତ ହୋଇକି ଅଛୁ, ଆଉ ଭାବୁଛି କିଛି ଅସୁବିଧା ହେବ ନାହିଁ। ତ କିଛି ଚାଷୀ ଅଭିଯୋଗ କରୁଛନ୍ତି ଯେ କୃଷି ବିଭାଗ ଆଉ ଜିଲ୍ଲା ପ୍ରଶାସନ କେବଳ ଲିଫ୍ଲେଟ୍ ବାଣ୍ଟିବାରେ ସୀମିତ ରହିଛି, ଯେହେତୁ ଆପଣଙ୍କର କହିବା କଥା ହେଲା ଯେ ଲିମ ତେଲ ଦ୍ୱାରା ଆମେ ଯେଉଁ ପଙ୍ଗପାଳକୁ ଦମନ କରିପାରିବା କି ପ୍ରତିହତ କରିପାରିବା, ତ ସେମାନଙ୍କୁ କେମିତି ଯୋଗାଣ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଯେତିକି ପରିମାଣର ନିମ ତେଲ ଆବଶ୍ୟକ ସେ ଚାଷୀମାନଙ୍କୁ କେମିତି ଭାବରେ ଆପଣ ଯୋଗାଣ କରିବେ? ଲିମ୍ବ ତେଲ ଚାଷୀମାନଙ୍କ ଭାଇମାନଙ୍କ ପାଖରେ କିଛି ଥାଇପାରେ, ତା ବ୍ୟତୀତ ଲିମ୍ବ ତେଲଯୁକ୍ତ ପେଷ୍ଟିସାଇଡ଼ ଆମର ବିଭିନ୍ନ ଡିଲର୍ମାନଙ୍କ ପାଖରେ ମହଜୁଦ ଅଛି। ଆମେ ଯାହା ଦେଖୁଥିଲୁ ବିଭିନ୍ନ ପ୍ରକାର ଯେଉଁ ପେଷ୍ଟିସାଇଡ଼ ରେକମେଣ୍ଡ ହୋଇଛି ଓୟୁଟି ଦ୍ୱାରା, ତା 7000 ଲିଟର ପେଷ୍ଟିସାଇଡ଼ ଆମ ପାଖରେ ବିଭିନ୍ନ ଡିଲର୍ମାନଙ୍କ ପାଖରେ ଷ୍ଟକ୍ ଅଛି। ତ ଦରକାର ପଡ଼ିଲେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡରୁ ତାକୁ ନେଇକରି ମାସ୍ ସ୍ପ୍ରିଂ କରିପାରିବୁ। ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ମନିଟରିଂ କମିଟି ଅଛନ୍ତି, ଯଦି ସେ ଅନୁମତି ଦିଅନ୍ତି ଏବଂ ଜିଲ୍ଲାପାଳ ଅନୁମତି ଦିଅନ୍ତି, ତାହେଲେ ଆମେ ମାସ୍ ସ୍ପ୍ରିଂ ମଧ୍ୟ କରିପାରିବୁ। ତେବେ ଯେଉଁ ପଙ୍ଗପାଳ ଅଛନ୍ତି, କେତେ ସଂଖ୍ୟାରେ ଏମାନେ ଅଛନ୍ତି, ଏମାନଙ୍କର ବଂଶ ବିସ୍ତାର କରିବାର କ'ଣ ପ୍ରକ୍ରିୟା ରହିଛି, ତ କେତେ ପ୍ରକାରର ଏମାନେ ପ୍ରାୟ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛନ୍ତି? ଏଇଟା ପ୍ରାୟ 2 ପ୍ରକାର ଅଛି, ଯେଉଁଟାକୁ ପିଙ୍କ ଯେଉଁ ପିଙ୍କ କଲର୍ ଯେଉଁ ସେଇଟା ବେଶୀ ସାଙ୍ଘାତିକ, ଆଉ ସେଇଟା ବିଶେଷ କରି ମରୁଭୂମିମାନଙ୍କରେ ଡେଜର୍ଟ ଲୋକେଷ୍ଟ ବୋଲି ତାକୁ କୁହାଯାଉଛି। ଆଉ ମରୁଭୂମିରୁ ସେମାନେ ବିଶେଷ କରି ପବନ ଯେଉଁ ଦିଗକୁ ଯାଉଛି ସେ ଦିଗକୁ ସେମାନେ ଉଡ଼ି ଉଡ଼ି ଆସିଥାନ୍ତି। ଆଉ ଗୋଟିଏ ଜାଗାରେ ସେମାନେ ପ୍ରାୟ 48 ଘଣ୍ଟାରୁ ଉର୍ଦ୍ଧ୍ୱ ରହନ୍ତି ନାହିଁ, ସେ ଜାଗାରେ ଥିବା ସମସ୍ତ ଫସଲ ଖାଇସାରିଲା ପରେ ପୁଣି ଆଗକୁ ଚାଲିବେ, ବିଶେଷ କରି ପବନର ଡିରେକ୍ସନରେ ସେମାନେ ଯାଆନ୍ତି। ଯଦି ସେମାନେ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଗଲା, ତାହେଲେ ପୁଣି ସେମାନେ ସେଇ ପଶ୍ଚିମ ଦିଗ ଆଡ଼କୁ ଅର୍ଥାତ୍ ରାଜସ୍ଥାନ ଆଡ଼କୁ ପୁଣି ଫେରିଯିବେ।
ତେଣୁ ଭାବୁଛି ଓଡ଼ିଶାକୁ ଆସିଲେ ମଧ୍ୟ ବେଶୀ ସମୟ ରହିପାରିବେ ନାହିଁ, ସେମାନେ ପୁଣି ସେ ପବନର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ପୁଣି ବ୍ୟାକ୍ କରିବେ ରାଜସ୍ଥାନ ଆଡ଼କୁ। ତ ମାନେ କେତେ ସଂଖ୍ୟାରେ ଆସୁଛନ୍ତି, ଯେତେବେଳେ ଗୋଟେ ଗୋଷ୍ଠୀ ହେଇକି ଏମାନେ ଯାଉଛନ୍ତି ତ କେତେ ପରିମାଣ ଖଣ୍ଡେ ଏମାନେ ରହୁଛନ୍ତି? ଇଏ ତ ବହୁତ ମାନେ ମିଲିୟନ୍ସ ଅଫ୍ ମାନେ ତାର ନମ୍ବର କିଛି କହିହେବନି, ବହୁତ ସଂଖ୍ୟାରେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ, ଆଉ ଗୋଟେ କିଲୋମିଟର ରେଡିୟସରେ ସେମାନେ ପୁରା ଆସିବେ। ତେଣୁ ଆକୁ ଗଣିବା ସମ୍ଭବ ନୁହେଁ, କିନ୍ତୁ ଆମେ ଚେଷ୍ଟା କରିବା କେମିତି ମାସ୍ ସ୍ପ୍ରେଇଂ କରିକି ତାକୁ ଇଏ କରିବା, କିମ୍ବା ଟିଣ ବାଡ଼େଇକି ଘୋଡ଼େଇବା। କାହିଁ ବେଶୀ ଫସଲ ବର୍ତ୍ତମାନ ନାହିଁ, କମ୍ ଏରିଆ ଅଛି, ତେଣୁ ଚାହିଁଲେ ଚାଷୀମାନେ ଟିଣ ବାଡ଼େଇକି ମଧ୍ୟ ଘୋଡ଼େଇ ପାରିବେ। ଆଉ ଦରକାର ପଡ଼ିଲେ ଆମେ ମାସ୍ ସ୍ପ୍ରେଇଂ କରିବୁ ଫାୟାର ବ୍ରିଗେଡ୍ ଦ୍ୱାରା, ଆଉ କିଛି ପ୍ରସ୍ତୁତ ଅଛି, ତା ପାଇଁ ଅସୁବିଧା କିଛି ନାହିଁ। ତ ନିଶ୍ଚିତ ଭାବେ ଏ ଥିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ, ଯିଏକି କହୁଥିଲେ ଯଦି ଓଡ଼ିଶା ଆଡ଼କୁ ପଙ୍ଗପାଳ ମାଡ଼ି ଆସନ୍ତି ତ ତାଙ୍କ ପାଇଁ ଚାଷୀମାନଙ୍କ ପାଇଁ ସେ ବିଭିନ୍ନ ସ୍ଥାନରେ ଲିପ୍ଲେଟ୍ ଜରିଆରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିମ ତେଲର ମାନେ ସିଞ୍ଚନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯଦି ଆବଶ୍ୟକ ପଡ଼େ ତେବେ ଅଗ୍ନିଶମ ବିଭାଗକୁ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ କରାଯିବ ବୋଲିକରି ସେ କହୁଛନ୍ତି। ବରଗଡ଼ରୁ ରମଣୀ ରଞ୍ଜନ ବେହେରା, ଦି ଅର୍ଗସ୍ ଡଟ୍ ଇନ୍।